ଆମ କାଗଜ ଆମ ସାପ୍ତାହିକୀ ଇପିଏ ୱିକ୍ଲି ଏ ସପ୍ତାହର ଖବର ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ନିୟମିତ ପ୍ରକାଶ ପାଉଥିବା ଇପିଏ ୱିକ୍ଲିର ରୌପ୍ୟ ଜୟନ୍ତୀ ବର୍ଷର ତେତିଶତମ ସଂଖ୍ୟା ପାଠକମାନଙ୍କୁ ଯୋଗାଇ ଦେଇଛୁ ଚଳିତ ସଂଖ୍ୟାରେ ରହିଛି ଫଟୋ ସହ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଅନୁସନ୍ଧାନମୂଳକ ରିପୋର୍ଟ ଉପସ୍ଥାପନ କରୁଛୁ ଏ ସପ୍ତାହର ଖବରଗୁଡ଼ିକ ଉପରେ ପ୍ରସ୍ତୁତ ସଂକ୍ଷିପ୍ତ ସମୀକ୍ଷା ଏଥର ସମ୍ପାଦକୀୟରେ କାଳୀପୂଜା ଓ ଦୀପାବଳି ଅବସରରେ ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି ପକ୍ଷରୁ ସମସ୍ତ ସୁଖ ଶାନ୍ତି ଓ ସମୃଦ୍ଧି କାମନା କରାଯାଇଛି ସମସ୍ତ ପାଠକ ପାଠିକା ବିଜ୍ଞାପନଦାତା ବିତରକ ଶୁଭେଚ୍ଛୁ ଓ ସାମ୍ବାଦିକଙ୍କ ସମେତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ ଚଳିତ ସପ୍ତାହରେ ରହିଛି ବିଜୟ ପଟ୍ଟନାୟକ ମାନସିକ ପୂରଣ ହେଲା ଶ୍ରୀଜୀଉଙ୍କ ପାଇଁ ଭକ୍ତଙ୍କ ସୁନା ଅଳଙ୍କାର ପ୍ରଦାନ ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପରଲୋକ ବରିଷ୍ଠ ସାମ୍ବାଦିକ ଓ ସମ୍ପାଦକ ଶରତ ମିଶ୍ରଙ୍କ ଦେହାନ୍ତ ରାଜଧାନୀରେ ଜଳିଗଲା ପାଞ୍ଚ ବସ୍ ପ୍ରେମିକ ସହ ପଳାଇଲା ଝିଅ ସୁଧକ୍ରିୟା କଲା ପରିବାର ତପନ କୁମାର ଦଣ୍ଡପାଟଙ୍କ ମାତ୍ର ସାତ ବର୍ଷ ପରେ ଦେଶର ପ୍ରଥମ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ମୟୂରଭଞ୍ଜ ଏବେ ଶିଶୁ ଶ୍ରମିକ ଯୁକ୍ତ ରବିପ୍ରିୟ ଦାସ ଖୋର୍ଦ୍ଧା ବରୁଣେଇର ପ୍ରସ୍ତାବିତ ପାଇକ ସ୍ମାରକୀ ପ୍ରକଳ୍ପ ପାଇଁ ଆରମ୍ଭ ହେଲା ନିର୍ମାଣ କାର୍ଯ୍ୟ ଛଅଶହ ଅଠାବନ ଗଛ ପ୍ରତିରୋପଣ ଏତେ ସଂଖ୍ୟକ ଗଛ ଉଠାଇ ଅନ୍ୟତ୍ର ପ୍ରତିରୋପଣ କରାଯିବା ରାଜ୍ୟର ପ୍ରଥମ ସେହିପରି ବିରୁ ସାହୁଙ୍କ ବର୍ଷା ଅଭାବରୁ ଖୋର୍ଦ୍ଧା ଜିଲ୍ଲାରେ ଦଶ ହଜାର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ରମଣୀରଞ୍ଜନ ବେହେରାଙ୍କ ବରଗଡ଼ ଜିଲ୍ଲାର ପ୍ରଥମ ଶିଶୁ ବୈଜ୍ଞାନିକ ତିତିକ୍ଷା ବେହେରାଙ୍କ ଜାପାନ ଗସ୍ତ ବିଦ୍ୟାଧର ସାହୁଙ୍କ ଆସ୍ଥା ଓ ବିଶ୍ୱାସର ଦେବତା ବୁଢ଼ାରାଜା ଦଶହରା ଓ ଲାଠିଯାତ୍ରାରେ ପ୍ରବଳ ଜନସମାଗମ ଗୋକୁଳ କୁମାର ଷଡ଼ଙ୍ଗୀଙ୍କ ବାଲ୍ୟ ବିବାହ ନିମନ୍ତେ ସଚେତନତା ରାଲି କେ ସତ୍ୟନାରାୟଣ ରେଡ଼୍ଙ୍କ ଭିନ୍ନକ୍ଷମ ଯୁବକଙ୍କୁ ମାଡ଼ ମାରି ଏସ୍ଆଇ ବିଦା ବାଞ୍ଚିଲି ତୁମ୍ବାଞ୍ଚଳରେ ମହାବଳ ବାଘ ଆତଙ୍କ ରିପୋର୍ଟ ସ୍ଥାନ ପାଇଛି ଇପିଏ ୱିକ୍ଲିରେ ଏହା ବ୍ୟତୀତ ବିରଞ୍ଜିନାରାୟଣ ପତ୍ରୀଙ୍କ ବନ୍ଧା ହେଲେ ବିଜ୍ଞାନ ଶିକ୍ଷକ ଦିବ୍ୟାଙ୍ଗ ଯୁବତୀ ଦୁଷ୍କର୍ମର ଶିକାର ଚାରି ବର୍ଷର ନାବାଳିକାକୁ ଦୁଷ୍କର୍ମ ସବ୍ଇନ୍ସପେକ୍ଟର ଗିରଫ ଧନ୍ତେରାସରେ ବୁଲାଇଲେ କଳାକନା ଲୁଟି ନେଲେ କୋଡ଼ିଏ କୋଟିର ଅଳଙ୍କାର ଗୋକଳୀ କୁମାର ଷଡ଼ଙ୍ଗୀଙ୍କ କୈତିଗଡ଼ିଆ ପାଟୁଳିସାହି ରାସ୍ତାର ଶିଳାନ୍ୟାସ ମଦନମୋହନ ମାହୁନ୍ତଙ୍କ ମେଢ଼ ଶୋଭାଯାତ୍ରା ବେଳେ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ଜନସାଧାରଣ କ୍ଷୁବ୍ଧ ପ୍ରଶାନ୍ତ ଦାସଙ୍କ ପାରାଦୀପୀ ବନ୍ଦର ପ୍ରଶାସନ ପକ୍ଷରୁ ସତର୍କତା ସଚେତନତା ଶୋଭାଯାତ୍ରା ତିରୁମଲା ପ୍ରସାଦ ପଟ୍ଟନାୟକ ଆନ୍ତର୍ଜାତୀୟ କ୍ରସ ସୁଟିଂ ଚାମ୍ପିୟନ୍ସିପ୍ ସ୍ୱର୍ଣ୍ଣ ବିଜେତା ଭାଇ ଭଉଣୀଙ୍କୁ ସ୍ୱାଗତ ନରସିଂହ ପରିଛାଙ୍କ କୁଜେନ୍ଦ୍ରୀ ହାଇସ୍କୁଲରେ ସରଗିଫୁଲ ଆଦି ରିପୋର୍ଟ ଫଟୋ ସହ ସ୍ଥାନ ପାଇଛି ଏହି ସଂଖ୍ୟାରେ ଡାକ୍ତର ଡାଏରୀରେ ଅଛି ଡାକ୍ତର ଅନୁରାଗ ମିଶ୍ରଙ୍କ ମୁଣ୍ଡ କୁଣ୍ଡେଇ ହେଉଥିଲେ କିଭଳି କରିବେ ଉପଚାର ସଂକ୍ରାନ୍ତ ପରାମର୍ଶ ଏସବୁ ରିପୋର୍ଟ ସହ ରହିଛି ରାଶିଫଳ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ପରି ନିୟମିତ ସ୍ତମ୍ଭ କାଳୀପୂଜା ଓ ଦୀପାବଳି ଏବଂ ସପ୍ତାହକର ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ଉପରେ ଫଟୋଚିତ୍ର ସ୍ଥାନ ପାଇଛି ଏହି ସଂଖ୍ୟାରେ ସମ୍ପାଦକ ଅଞ୍ଜଳି ମିଶ୍ର କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ ପ୍ରସ୍ତୁତି ବିରୁ ସାହୁ ଓ ବବିତା ପରିଡ଼ା ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି ଆମ କାଗଜ ଆମ ସାପ୍ତାହିକ ଉପରେ ଆପଣଙ୍କ ମତାମତ ଦିଅନ୍ତୁ ଲାଇକ୍ ସେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ